ସୁପ୍ରଭାତ ପିଲାମାନେ, ମୁଁ ପୁଷ୍ପା ଦିଦି। ଆଜି ତୁମକୁ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଭଲ କି କରିନି ମୁହିଁ କବିତା ଆବୃତ୍ତି କରି ଶୁଣେଇବି। ଏହି କବିତାର କବି ହେଉଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର କର। କବିତା ଶୁଣ, ମନ ଦେଇ ଶୁଣ ପିଲାମାନେ। କବିତା ଶୁଣି ନିଜେ ଚେଷ୍ଟା କରିବ ଆବୃତ୍ତି କରିବା ପାଇଁ। ବାଲୁ ତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆ ଶାରୀ ଡାକ ଶୁଣି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆ ଶାରୀ ଭଲ କି କରିନି ମୁହିଁ। ଉଡ଼ାଇ ଦେଇ ତୋ ପୋଷା ଶୁଆ ଶାରୀ ଭଲ କି କରିନି ମୁହିଁ। ଚମ ଧୁଡ଼ୁ ଧୁଡ଼ୁ ପୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଲ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଲ ସାଲଟିକି ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, ନିଶାହା ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ। ନିଶାହା ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ। ବଣ ଶୁଆ ଶାରୀ ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ। ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି, ତୋ ପଣତ ପରା ଶୀତ ବାରଣୀ ମୋ ସାଲ କି ହେବ ତା ସରି। କହ ବୋଉ କହ ତୁହି, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ପିଲାମାନେ, ଗୀତଟି ଶୁଣିଲ, କେମିତି ଲାଗିଲା? ଏହି କବିତାର ଭାବାର୍ଥ ଆମେ ଆସନ୍ତାକାଲି ଅନ୍ୟ ଏକ କ୍ଲାସ୍ରେ ଜାଣିବା। ଠିକ୍ ଅଛି? ମନ ଦେଇ କବିତା ଶୁଣ ଏବଂ ନିଜେ ଆବୃତ୍ତି କରିବାକୁ ଚେଷ୍ଟା କର। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।